ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय, कृष्णाय वासुदेवाय, देवकी नंदनाय च नंदगोपकुमाराय गोविंदाय नमो नमः। नम पंकजनाभाय, नम पंकजमालिनी, नम पंकजनेत्राय, नमस्ते पंकजाउ। विपद संतु न सस्व तत्र तत्र जगद्गुरु, भवतो दर्शनं यतस्य अपूर्ण भवदर्शनम्। शान्तिरादर्शन गुरुदर्शनम्, प्रेममायामूर्ति श्री पञ्जपदम्। शान्तिरादर्शनम् गुरुदर्शनम्, प्रेममायामूर्ति श्री पञ्जपदम्। शान्तिरादर्शन गुरुदर्शनम्, प्रेममायामूर्ति श्री पञ्जपदम्। शान्तिरादर्शन गुरुदर्शनम्, प्रेममय मूर्ति श्री पञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री पञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री पञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री पञ्जपदम्। शान्तिरदर्शनम् गुरुदर्शनम्, प्रेममय मूर्ति श्री कञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री कञ्जपदम्। शान्तिरदर्शनम् गुरुदर्शनम्, प्रेममय मूर्ति श्री कञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री कञ्जपदम्। शान्तिरदर्शन गुरुदर्शनम्, प्रेममय मूर्ति श्री कञ्जपदम्। परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय समस्त सद्गुरुदेव मानंक मुगुरुदेव विश्वप्रेमी बलियांक स्वरूप प्रणाम निवेदन करुच्छ। तत्सहित जगतरनाथ जगन्नाथ बलदेव महामहि सुभद्रा देवी प्रभु सुदर्शन चतुर्धामूर्ति ए सेवक प्रणाम निवेदन करुच्छे। अगणित श्रोताबंधु मानक ये सेवक प्रणाम निवेदन करुच्छे। युवपीढ़ी मान शुभेच्छा प्रदान करुच्छे। जीवन हसीबा शिख, जीवन संसार आम आसीचे जी हसी न पार, जी अन्य को हसई न पार तेब रोग किणवा आगे नु। आमे सका छटाला भागवरे भागवत अर्गस न्यूज मध्यम श्रवण कले, ये गोटे गोटे माध्यम। गोपाल कहला आपण गोटे माध्यम द्वारा गोपाल कथा को श्रवण कले। क्यों दिन आम पाई शेष हब, क्यों हस आम पाई शेष हस हब, क्यों राति आम पाई शेष राति हब, क्यों जगह आम पाई शेष जगह हब। अनेक समय रे अनेक कथा ए सेवक शुणी,
रातिर सोइतिला हाट चोकला चली गला गाड़ी जाउथुला राति पाइतिले बाघर हेतांता एक्सीडेंट हो गला गाड़ी चढ़ीगला एमती आम अनेक कथा शुणुछे आहा कौन हो गला कह मन दुख करुचे आम भितर दुख आसुची से कथा शुणाप किसी समय पर आम चेतना शक्ति आम भितर जाग्रत हो आहा कौन नहीं गला कि ना रे ये समाज कौन अच्छी जीवन एति दिन थी आनंद कर एक आम कही भागवत कंसार तुम जिते दिन जो आनंद कर संसार थी जिते दिन आनंद करू मन मन आनंद करपर जदि आनंद को जी सुख को जी हस को जी गोटे जगार हाटर कि गोटे जगार बिक्री हाँ तेज धनीशाड़ी लोक मैंने अधिक किणिके बहुत टकर किणिके कौन बिक्री हो पार ना ताको आपन किए देपर कहींपर तेणु ते ये हस को ये आनंद को सुख को एक पाइबापी मनीष कौन दुकान को जीवापी पड़ो ना ये गोटे कला जीवन पर गोटे कला ये बंचार शैली बंचार शैली को आमको शिखापी पड़ो पूर्वाचार्य मान थिले सेवक पूर्वाचार्य गाँव आपण मैंने देखिए बुढ़ा बुढ़ी लोक मान देखिए कहते सुस्थ थे हसुवे कि घर खाइबा दरमा तर अधिक नुह चाकरी से माने करी ना चाष जमी में कौन हम ना बखरा लगे चाष टे करदे कौन खाया आने आपड़ सहित गोटे बाघर देखा हारी जी पूरा धोतीटा पूरा एमती कांदर एम पूरा पक पूरा जाऊे पूरा मैंने हसिक पूरा पानटा को मोर नाली कर पूरा जाऊे आपड़ जापर पर कौन अभाव रही हसुवे सन्ध्या हम गाँ मझे बसिकी किए खंजणी किए मृदंग बजे गीत चलो घेनी जाऊछ जगन्नाथ को हाँ गाँव रे बसिकी मझीरे भागवत टुंगीरे गाँ मंदिर बारंडा रे बसिकी हाँ चलो गीत घेनी जाऊछ जगन्नाथ को दर्शन करिबु ताकू किणी घेनी जाऊछ जगन्नाथ यही अनेक गीत ओलाहला पुणी बोली रजम करी बोली धरी देबे हे कौन से गीत धरलु रे हाँ शुण आउ संगे दंद देव थका मन चाल जीबा चका नयन देखिबा थका मन चाल जीबा चका नयन देखिबा अधिक नु आमर एतिकी ये देखो आपण माने प्रतिदिन घर भितरे भागवत बोली भागवतर अध्याय पढ़ु आपण भावे लज्जा संकोच को दूर करदे आनंद जदि गिनी थी गिनी बजे जी आपण पाखे मृदंग थी मृदंग बजे एका सांगे बस आनंद करूँ मानसिक स्तर में मानसिक चाप आपण दूरे जीव गोटे आनंद उपलब्धि करे आम जो लक्ष लक्ष टा रोजगार करवा जी आम भितर आनंद ना आम आनंद को आउ जो छड़े नहीं पार्टी तेल आम जीवन लाभ कौन अच्छे आम आनंद को आम किए छड़े नहीं पारे ना मो जीवन मोर शरीर मोर जंत्रणा पाइले मु निजे जंत्रणा पाऊँ छुंची टे फोड़ी गले मत कष्ट लगुच आ द्वितीय कष्ट लगुन तेज़ जीवन रो कला को बंचार शैली को मुझे कहीं पर कहीं पर करी
ଏଠି ଅକ୍ରୁର ଜାଣିଛନ୍ତି ଯେ ସେଇ ଏଇ ଯେଉଁ ଆନନ୍ଦକୁ କାହା ପାଖରେ ସେ ସେୟାର କରୁନାହାନ୍ତି। ଏଇଟା ହ୍ୱାଟ୍ସଆପ୍ ନୁହଁ କି ଫେସବୁକ୍ ନୁହଁ କି ୟୁଟ୍ୟୁବ୍ ନୁହଁ ଯେ ସେୟାର କରିଦେବି ତା କତି ପଳେଇବ। ଏ ଆନନ୍ଦକୁ ମିଶିବା ପାଇଁ ପଡ଼ିବ। ଏଠି ଧନୀଶାଳୀ ଲୋକଟା ଚାହୁଁଛି ଆନନ୍ଦ କିଣିପାରୁ, ଯଦି ଆନନ୍ଦ ବିକ୍ରି ହୁଅନ୍ତା ତାହେଲେ ଅଧିକ ଧନୀଶାଳୀ ଲୋକମାନେ ହିଁ କିଣିକି ଯାଆନ୍ତେ। ଯଦି କାହାକୁ କିଏ ସେୟାର କରିଦିଅନ୍ତି ତାହେଲେ ସେୟାର ହେଇଯାଆନ୍ତା। ଏଠି ସେୟାର ହେଇପାରିବ, ଟିକେ ହୃଦୟ ଭିତରେ ଆଗେ ଉପଲବ୍ଧି କରିବାର ଅଛି, ହୃଦୟ ଭିତରେ ଆଗେ ନିଜେ ନିଜକୁ ସେୟାର କରିବାର ଅଛି। ଆଗ ଆପଣ ଆନନ୍ଦରେ ପ୍ରେମ ଟିକେ ଭଜନ କରିବେ, କୀର୍ତ୍ତନ କରିବେ, ଇଏ ସବୁ ଆମ ଭିତରେ ଥିବା ମୁଣ୍ଡ ମୁଣ୍ଡ ଭିତରେ ଆମର ପଜିଟିଭ ଏନର୍ଜି ସୃଷ୍ଟି ହେବ। ଭଲ ଭଲ ରସ ସଂଗ୍ରହ ହେବ, ସୃଷ୍ଟି ହେବ, ଯାହାଦ୍ୱାରା ଆମ ଭିତରେ କ'ଣ ହେବ। ଏକଥା ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କୁ ପଚାରନ୍ତୁ, ଯେଉଁମାନେ ବିଜ୍ଞାନରେ ପଢ଼ିଛନ୍ତି ସେମାନଙ୍କୁ ମଧ୍ୟ ପଚାରନ୍ତୁ, ସେମାନେ ବି କ'ଣ କହୁଛନ୍ତି ଆପଣ ଦେଖିବେ। ଖାଦ୍ୟ ଅନେକ ପ୍ରକାର ଥୁଆ ହେଇଛି, କିନ୍ତୁ ଆପଣ ଦେଖିବେ ଯେ ଖଟାଟି ଥୁଆ ହେଇଛି, ସାଧାରଣ ଖଟାଟି, ଅଳ୍ପ ଟଙ୍କାର ଖଟାଟି ଥୁଆ ହେଇଛି, ଆମ୍ବୁଲଟି ଥୁଆ ହେଇଥିବ କି ତେନ୍ତୁଳିଟି ଥୁଆ ହେଇଥିବ, ଆପଣ ଖାଇନଥିବେ, କିନ୍ତୁ ପାଟି ଭିତରେ ଲାଳଟା ଆପେ ଆପେ ସୃଷ୍ଟି ହେଉଛି। କାହିଁକି ଆପଣ ସେ ଜିନିଷଟାକୁ ଦେଖିଦେବା ମାତ୍ରେ ଆପଣ ଜାଣିଛନ୍ତି କ'ଣ ଲାଗିବ, କ'ଣ ହେବ, ଆପଣଙ୍କ ଭିତରେ ଆପେ ଆପେ ଗୋଟେ ରସ ସୃଷ୍ଟି ହେଉଛି। ଯେମିତି ଆପଣଙ୍କ ଭିତରେ ଗୋଟେ ଖାଦ୍ୟଟା ଦେଖିବା ପରେ, ଖଟାକୁ ଦେଖିବା ପରେ ଆପଣଙ୍କ ଭିତରେ ଯେଉଁ ପାଟି ଭିତରେ ଯେଉଁ ରସ ଗୋଟେ ସୃଷ୍ଟି ହେଉଛି, ସେଇଭଳି ଭାବରେ ଆପଣ କୀର୍ତ୍ତନ କରିବା ଦ୍ୱାରା, ଭଗବତ ପ୍ରେମ କରିବା ଦ୍ୱାରା ଏବଂ ଆପଣ ଗୋଟେ ଭଲ କଥା ଶ୍ରବଣ କରିବା ଦ୍ୱାରା ଆପଣ ଯେତେବେଳେ ପଜିଟିଭ୍ ଏନର୍ଜି ସୃଷ୍ଟି ହେବ, ସେଇ ପଜିଟିଭ୍ ଏନର୍ଜି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ, ଆପଣଙ୍କ ମୁହଁରେ ହସ ଆଣିବ। ଏଇ ଆନନ୍ଦ ଥିଲା ଅକ୍ରୁରଙ୍କ ପାଖରେ। ଅକ୍ରୁର ଯେତେବେଳେ ଯାଇକି ମଥୁରାକୁ ଯାଉଛନ୍ତି, ଶୁକଦେବ କହୁଛନ୍ତି ଆଜି ରାଜା ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ଇଏ ହେଉଛି ଭାବର କଥା, ଭାଗବତ କଥା, କୃଷ୍ଣଙ୍କର କଥା, ସେ ପ୍ରେମପୂର୍ଣ୍ଣ କଥା, ସେ ପ୍ରେମର ତମେ ଥରେ ମଜି ଯାଅ। ରଥ ସଜେଇଲେ ଅକ୍ରୁର, ରଥ ଉପରେ ନିଜେ ବସିଲେ, ଚଲେଇକି ରଥ ଚଲେଇକି ଯାଉଛନ୍ତି ମଥୁରାରୁ ଗୋପର ସୀମା ପାଖେଇ ଆସିଲା। ଯାହା ଦେଖୁଛନ୍ତି, ଯେଉଁଠି ଦେଖୁଛନ୍ତି, ସେ ଭାବୁଛନ୍ତି ଇଏ ସବୁ ଭଗବାନଙ୍କର ଉପଲବ୍ଧି କରୁଛନ୍ତି। ଏଇ ଗଛରେ ମୋ ଭଗବାନ କୃଷ୍ଣ ଚଢ଼ିଥିବେ, ଏଇ ନଦୀ, ଏଇ ଯମୁନା ନଦୀରେ ମୋ କୃଷ୍ଣ ସ୍ନାନ କରିଥିବେ, ଏଇ ଦାଣ୍ଡ, ଏଇ ଧୂଳି ମୋ କୃଷ୍ଣ ଏଇ ବାଟ ଦେଇକି ଚାଲିବା ପାଇଁ ଯାଇଥିବେ। ଆମେ ଯେତେବେଳେ ଜାଣିବା ଯେ ମୁଁ ଜଣେ କଥା ହେଉଛି, ମୋ ଭିତରେ ଯେଉଁ ଆତ୍ମା ଅଛି ତା ଭିତରେ ସେ ଆତ୍ମା ଅଛି, ଆପଣ ଦେଖିବେ ଆପଣ ଶତ୍ରୁତା କରିବା ମଧ୍ୟ ଧୀରେ ଧୀରେ ଭୁଲିଯିବେ। ଇଏ କଠିନ, ଏସବୁ ଭାବନା ଆଣିବା ମଧ୍ୟ କଠିନ, କିନ୍ତୁ ସରଳତା ହେବ କିପରି, ସରଳ ସେତେବେଳେ ଯେତେବେଳେ ଭାବ ସୃଷ୍ଟି ହେବ ତମ ଭିତରେ। ଆମେ ଯେତେବେଳେ ସ୍କୁଲ ଯାଉ, ପ୍ରାର୍ଥନା ସ୍କୁଲରେ ଆମେ ପ୍ରାର୍ଥନା କରୁ, ସେତେବେଳେ ଗୋଟେ କଥା ମଧ୍ୟ ଆମକୁ ମଧ୍ୟ ପଢ଼ାଯାଇଛି, କ'ଣ କୁଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। କୁଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। କୁଟ କପଟର ସ୍ୱଭାବ ମଣିଷ ଠାରୁ କ'ଣ ଦୂରରୁ କରିବ ଜୁହାର, ଦରକାର ନାହିଁ। ଆଉ ଗୋଟେ ପୁଣି ପଦରେ ଥିଲା କ'ଣ, ମୋତେ ଖଳ
अलसुआ निकटे नियो नाही सुखे अबा संकटे मते खड़ड़सुआ निकटे नियो नाही सुखे अबा संकटे तमे सुखरे थाओ कि जीवन रे संकट समय रे थाओ ये जो खळ प्रवृत्तिर लोक मानंग ठारु आपण दुए पई चेष्टा करू आपण भाबी नै मु संकट समय जे खळ लोकडा ना ना समस्याटा आसीची समस्या को निजे समाधान करिवे किंतु जे खळ प्रवृत्ति लोक पाखु को जिबेनी काईने से खळ प्रवृत्ति लोक थरे करि दैतिबो कामटा से 100 थरे त मु कहिवो गाढै कि कहिवो ग्राविटी देखि कहिवो अहंकार देखि कहिवो ये संसार रे एठी मो भितरे नम्रता कहा प्रति आसीबो मो भितरे मान्यता कहा प्रति आसीबो यार अर्थ नुओ जे मु गोटे उच्च स्तर स्थान को जाई मु गोटे निजर मालिकपण देखेबा ये हूँ खराब मु उच्च स्तर को जीवा परे मोर कर्तव्य कौन हवा उचित आम समस्त कर्तव्य कौन जो मैंने उच्च स्तर को जाकर कर्तव्य उचित जे मु उच्च स्तर को आसी मानने मु अन्य को बचेबी अन्य को मारिदेवा उचित नुह अन्य को बचेवा उचित यदि आपण अन्य को बचे पारना अन्य को मारुंट आपण उच्च स्थान रही पारे सत किंतु आपण निजे निजे जानंतु जे आपण उच्च स्थान रहिवार योग्य नुह मधुर कथा विनय भावर कथा उत्तम बार्ता अन्य को मार्गदर्शन देख पार निज जीवन को मध्य सफल कर तो से अकुर पहुँची जाइंट सुखदेव कहते ए राजा परीक्षित देख कि भाव कि प्रेम यही रथर आज ओह्ल पड़ी गोपर सीमा भितर प्रवेश कर रथ उपर ओ पड़ रथ बाहिला खर तर हेमते करी नविचार गोविंद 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 पदु गळु छि मकरंद अस्त होइले दिन कर गोकुले मिलिला अक्रूर गोविंद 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 पदु गळु छि मकरंद बाटे देखिला बाली कूद पड़ी गोविंदर पाद गोविंद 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 पदु गड़ु मकरंद भुजंकुश पद्म चिन्ह देखी सानंद कला मन गोविंद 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 गोटे बालिकूद देखला बालिकूद को मैंने छोट छोट पाने बालिकूद खेलती बालीपुर पाद चिन्ह पड़ब जिते बक्रूर बालिकूद देखी से ओह्ल पड़े तीन भाव रही केत गुड़े कथा को बुझापे ज्ञान घटापी पड़ो केत कथा बुझापे भाव को जीवापी पड़ो आउ केत कथा बुझापी हेले बुद्धि खटेपी पड़ो ये तुम्हें कहो कौन ना मु भाव जगार आनी ज्ञान घटेदेवी हबन मु मो माँ पाखे मो बो पाखे मो गुरुजन पाखे मुझे बुद्धि खटेबी चतुरता खटेबी कौन हम भूल ये मु भाव देखापी पड़ो मो बो मत गाली देला के प्रेम रस ताकु मो प्रेमटा को उपलब्धि करिया पड़ो कहीं मुझे गोटे भूल करदे पुओटा मोर कहीदेला तो आज भी आपण मैं लक्ष्य करुवे पा मैंने जिते बड़ भूल करा कहीं बापा माँ मैने सांगे सांगे सही जाते से बापा माँ मैने पुओ को 25 वर्ष पर्यंत अन मनीष करे
କିନ୍ତୁ ସେଇ ବାପା ମା' ଯେତେବେଳେ ଦୁଇ ତିନି ଘଣ୍ଟା ଖାଲି ପଡ଼ିଯିବେ, ଆଜିକାଲି ବାପା ମା' ମାନେ ମଧ୍ୟ ଭାବୁଛନ୍ତି, ସେ ଚିନ୍ତନ କରୁଛନ୍ତି, ଆମେ ଆଉ ଦୁଇ ତିନିଟା ପୁଅ ବି ଜନ୍ମ କରିବୁନି, କାହିଁକି ନା ଗୋଟେ ପୁଅ ହେଲେ ହଁ ତାକୁ ରଖିବ ରଖିବ, ନହେଲେ ନାହିଁ ତାକୁ ବିଦା କରିବ, ଇଏ ଦୁଇ ତିନିଟି ପିଲା ହେଲା ବେଳକୁ ସିଏ ସାନ ପୁଅ ଗଞ୍ଜଣା ଦେଉଛି, ତୁ କାହିଁ ମୋ ପାଖରେ ରହିବୁ, ଭାଗ ତ ବଡ଼ ଭାଇ ନେଇ ତୁ କାହିଁ ମୋ ପାଖରେ ରହିବୁ, ବଡ଼ ଭାଇ କହି ଚାଲେ ତାଙ୍କ ତାଙ୍କ ବାପ ମାଆଙ୍କୁ ଯେ ଭାଗ ଭାଗ କରିଦେଲେଣି। ଏଠି ଗୋଟେ କଥାକୁ ଆପଣମାନେ ଉପଲବ୍ଧି କରିବେ, କ'ଣ ହେଉଛି, ଜଣେ ଛୋଟିଆ କଥାଟେ, ଛୋଟିଆ ମାନେ ଗପଟିଏ ନୁହଁ, ଜୀବନ ପାଇଁ ଗୋଟେ ଆତ୍ମଜୀବନର କଥାଟେ ମୁଁ ଆପଣମାନଙ୍କୁ କହୁଛି। ଜଣେ ଗରିବ ମଣିଷଟି ଥିଲେ, ତାଙ୍କ ପାଖରେ ଧନରତ୍ନ କିଛି ନଥିଲା, ଧନରତ୍ନ ବହୁତ ଅଭାବ ଥିଲା, ସେ ଭିକ ମାଗୁଥିଲେ। ଭିକ ମାଗୁଥିବା ସମୟରେ ଜଣେ ଗୋଟେ ହୃଦୟବାନ ମଣିଷ ଥିଲେ, କହିଲେ ଆ ହା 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 ହା, କେତେ ଗରିବ ମଣିଷଟା କେତେ ଦୁଃଖ ପାଉଛି, ତୁ ଭିକ ମାଗୁଛୁ କାହିଁକି, ତୁ ଗୋଟେ ଯୁବକଟି, ତୁ ଭିକ ମାଗେ ନା, ମୁଁ ତତେ 20,000 ଟଙ୍କା ଦେଉଛି, ତୁ 20,000 ନେ ଗୋଟେ ଦୋକାନ ଟିକେ କରିବୁ। ଏ ପିଲା ଜଣକ 20,000 ଟଙ୍କା ପାଇଲା ପରେ, ସେ ଭିକାରୀ ଜଣକ, ମାନେ ଭିକାରୀ ଯୁବକ ଜଣକ 20,000 ଟଙ୍କା ପାଇଲା ପରେ ଘରେ ଆସି ପହଞ୍ଚିଗଲା, ମା' ଦେହଟା ଖରାପ ହେଇଗଲା, ମାଆକୁ ମେଡ଼ିକାଲ ନେଇଗଲା, ମା ଦେହ ଭଲ କରୁ କରୁ ସେ 20,000 ଟଙ୍କା ସରିଗଲା। ଦ୍ୱିତୀୟ ଥର ଆଇଲା, ପୁଣି ସେ ଭିକ ମାଗୁ ସେ ମନ୍ଦିର ଆଗରେ, କହିଲା କ'ଣ ହେଇଛି କିରେ, ତତେ 20,000 ଟଙ୍କା ଦେଇଥିଲି ପରା, ତୁ କ'ଣ ଏଠି କ'ଣ ଭିକ ମାଗୁଛୁ କ'ଣ, କହିଲା ଆପଣ 20,000 ଟଙ୍କା ଥିଲେ, ମୋ ମା ପାଖକୁ, ମୋ ମାଆର ଘର ଘର ପହଞ୍ଚିଲା ବେଳକୁ ମାଆର ଦେହ ଖରାପ, ମୁଁ ମା ପାଇଁ ଖର୍ଚ୍ଚ କଲି, କହିଲା ଦେ ଆଉ 40,000 ଟଙ୍କା ନେ, ତୁ ବିଜନେସ୍ କରିବୁ, ନିଜ ଗୋଡ଼ରେ ଛିଡ଼ାବୁ, କାହୁ ଭିକ ମାଗିବୁନି। 40,000 ଟଙ୍କା ନେଇଗଲା, ଘରଟା କରିଦେଲା, ଘର ଛପଟା ଗଳିଗଲା, ଘରଟା ତିଆରି କରିବା ନା କରିବୁନି, ରହିବ କେଉଁଠି, ଘରଟା ତିଆରି ହେଲା ଚାଲିଗଲା। ବଡ଼ ଆଶ୍ଚର୍ଯ୍ୟର କଥା, ସେଦିନ କ'ଣ କଲେ, ଚତୁର୍ଥ ଦିନ ଦେଖିଲେ ପୁଣି ସେ ମନ୍ଦିର ଆଗରେ ଭିକ୍ଷା ମାଗୁଛି, ମନ ଦୁଃଖ କଲେ ଏଇ ଜଣଙ୍କ, କହିଲା ଆରେ ଆରେ ମୁଁ ପଇସା ଦେଉଛି, ଗୋଟେ ପିଲାଟେ କିଛି କରୁନି, କହିଲା ଆପଣ ଦେଲେ ପଇସା ଏମିତି ଏମିତି ହେବ, ମୁଁ କ'ଣ କରିପାରିବି, ସମସ୍ୟା ତ ଅନେକ, ପରିବାର ଅଛି ମାନେ ସମସ୍ୟା ରହିବ, ଜୀବନ ଅଛି ମାନେ ଦୁଃଖ ରହିବ, ଶରୀର ଅଛି ମାନେ ରୋଗ ତ ରହିବ, ମୁଁ କ'ଣ କରିବି। ନେଇଆସିଲେ ସାଙ୍ଗରେ ଭିକ୍ଷୁକୁ, ନେଇଆସିଲେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁଦେବ କହିଲେ ଗୋଟେ ବଡ଼ ନିବେଦନ, ଏ ପିଲାଟି ଗୋଟେ ଭିକ ମାଗୁଛି, ଜଣେ ଯୁବକଟିଏ ପାଖରେ ଧନ ସମ୍ପତ୍ତି ନାହିଁ, ଆପଣ ତାକୁ କ'ଣ କୃପା କରନ୍ତୁ। ଗୁରୁଦେବ ତାକୁ 20 ଟଙ୍କା ଦେଲେ, 20 ଟଙ୍କା ଦେଇ କହିଲେ ଗୋଟେ କଥା, ଅର୍ଥଟି ନିଅ ପାଖରେ ରଖ, କୌଣସି ଦୁଃଖ ଅସହାୟ ଲୋକଟି ଦେଖିଲେ ତାର ତୁମେ ସେବା କରିବ, ତୁମେ ଯାହା ଅର୍ଜନ କରିବ ସେ ଅର୍ଜନ କିଛି ଅସହାୟ ଲୋକମାନଙ୍କୁ, ଗୋଟେ ଦୁଃଖୀ ଲୋକମାନଙ୍କୁ, କିମ୍ବା ଯଦି କ୍ଷତ ବିକ୍ଷତି ଗୋଟେ ପଶୁପକ୍ଷୀକୁ ସେବା କରିବ। 20 ଟଙ୍କା ନେଇକି ଯାଉଥିବା ସମୟରେ ସେ ଭିକ୍ଷୁକ ଯୁବକ ଜଣକ ବାଟରେ ଦେଖିଲେ ଜଣେ ବୃଦ୍ଧ ଲୋକଟିଏ, ସିଏ ଖାଇନି, ଆସି ଦୌଡ଼ି ଦୌଡ଼ି ଆସି କହିଲା, କହିଲା ମୁଁ ଖାଇନି, ମୋତେ କ'ଣ ଖାଇବା ପାଇଁ ଦିଅନ୍ତୁ। ହଠାତ୍ ଟିକେ ମନେ ପଡ଼ିଗଲା ଗୁରୁଙ୍କର କଥା, ଅନ୍ୟକୁ ସେବା କରିବା ଉଚିତ। ଯେତେବେଳେ ସେ ସେବାଟି କଲେ, ଗରିବ ଲୋକଟାକୁ, ସେ ଯେଉଁ ବୃଦ୍ଧକୁ ଡାକି ଖାଇବା ପାଇଁ ଦେଲେ, ଆଉ ଜଣେ ତୃତୀୟ ଲୋକ ଜଣେ ଚାହିଁଥାନ୍ତି, ସେ ତୃତୀୟ ଲୋକ ଆଉ ଜଣେ ସେ ପାଖରେ ଆସି ପହଞ୍ଚି କହିଲେ, କହିଲେ ତମେ ତ ଜଣେ ଭିକାରୀ, ତମେ ତାଙ୍କୁ କେମିତି ଖାଇବା ପାଇଁ ଦେଲ, କହିଲା ତାହାକୁ ଭୋକ ହେଉଥିଲା, ମୁଁ ଭୋକିଲା ମୁଠରେ ଯଦି ଖାଦ୍ୟ ଟିକେ ନ ଦେଇପାରିବି ତାହେଲେ ଜୀବନ ଥାଇକି ଲାଭ କ'ଣ ଅଛି। ଏଇ ପଦେଟି କଥା ଶୁଣିବା ପରେ ସେ ବ୍ୟକ୍ତି ଜଣକ ତାଙ୍କୁ ନେଇ ଗୋଟିଏ ଉତ୍ତମ ଚାକିରିଟିଏ ଦେଲେ, ଏବଂ ସେଠୁ ସେ ଗୋଟେ ବଡ଼ ମଣିଷ ହେଲେ। ପ୍ରିୟ ସଜ୍ଜନ, ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେଇ ଧନୀଶାଳୀ ଲୋକ ଜଣଙ୍କ ପଚାରିଲେ ଯେ ଗୁରୁଦେବ ମୁଁ 20 ଟଙ୍କା ଦେଲି ସିଏ ମଣିଷ ହେଇପାରିଲାନି, ଆପଣ 20 ଟଙ୍କା ଦେଲେ ସିଏ କେମିତି ମଣିଷ ହେଇଗଲା, ଭିକାରୀଟା ମଣିଷ ହେଇଗଲା କେମିତି, କହିଲେ ତୁମେ 20 ଟଙ୍କା ଦେଇଥିଲ ସତ, ମହତ ଉଦ୍ଦେଶ୍ୟ ଦେଇନଥିଲ, ତୁମେ 20 ଟଙ୍କା ଦେଲେ ରୋଜଗାର କରିବ, ରୋଜଗାର କରିବା ପରେ କ'ଣ କରିବ କହିଥିଲ କି,
ଟଙ୍କାଟା ମୁଁ ରୋଜଗାର କଲେ ମୁଁ କିଛି ପର ଉପକାର କରିବି। ଆଜିର ସମାଜରେ ଆଜିର ପ୍ରତିଟି ପରିବାରରେ ଆମ ବାପା ମା ମାନେ ନିଜ ପିଲାମାନଙ୍କୁ ପ୍ରଥମେ ଶିଖନ୍ତୁ ଆଗେ ସେ ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସେମିତି କେମିତି ଅନ୍ୟର ଉପକାର କରିପାରିବେ। ଆମେ ତ ଆଗେ ମାଆଟା ବାହାଘର ହେଲା ବେଳକୁ କୁକୁଡ଼ା କାଟେ ଛେଳି କାଟେ, ଗର୍ଭରେ ସନ୍ତାନ ରହିଲା କତୁରୁକୁ ସଦ ଦିଆହେବ ସେଠିକି ଛେଳି କାଟେ, ଏଠି କାଲି କଟାକଟି ଚାଲିଲା ମାରିବା ଚାଲିଲା, ବଞ୍ଚିବା କେଉଁଠି ଶିଖାହେଲା କେଉଁଠି? ତେଣୁ ଆମେ ଅନ୍ୟକୁ ବଞ୍ଚେଇବା ଶିଖିଲେ ତେବେ ଯାଇକି ଭାଗବତ ସଫଳ ହେବ ଆମ ଜୀବନରେ। ତେଣୁ ଆମେ ଆମ ଜୀବନକୁ ସେ ପ୍ରଭୁଙ୍କର ଭାବରେ ପ୍ରଭୁଙ୍କର କଥାରେ ଆମେ ପାଳନ କରିକି ଆମ ଜୀବନକୁ ଆଗକୁ ନେବା। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।